ରାସ୍ତା କଡ଼ରେ ଛୁଆକୁ ଫିଙ୍ଗି ଦେଇ ମା ଗାଏବ ହୋଇଯାଇଥିବା ବେଳେ ରାସ୍ତା କଡ଼ରେ ପଡ଼ି ରହିଥିଲା 6-7 ମାସର ଶିଶୁପୁତ୍ର। ତେବେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ବାରିପଦା ଅମର୍ଦା ରୋଡ଼ର ଶଙ୍କାଭଙ୍ଗା ନିକଟରେ। ମିଳିଥିବା ସୂଚନା ଅନୁଯାୟୀ ରାତି ପ୍ରାୟ 11ଟା ସମୟରେ ରାସ୍ତାରେ ଯାଉଥିବା କିଛି ବ୍ୟକ୍ତିମାନେ ଶିଶୁଟିକୁ ଦେଖି ପୁଲିସକୁ ତୁରନ୍ତ ଖବର ଦେଇଥିଲେ। ଆଉ ଖବର ପାଇବା ପରେ ବାରିପଦା ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରଟିକୁ ଉଦ୍ଧାର କରି ବାରିପଦା ପିଆର୍ଏମ୍ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ତେବେ ପୁଲିସ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ ଶିଶୁପୁତ୍ରଟିର ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ୍ ଥିବା ଜଣାପଡ଼ିଛି। ହେଲେ ଏହି ଶିଶୁପୁତ୍ରଟିକୁ କାହିଁକି ଓ କେଉଁ ପରିସ୍ଥିତିରେ ତା ମା ଛାଡ଼ି ପଳାଇଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ରେକର୍ଡିଂ ଭିଡ଼ିଓ କରିଦେବା, ଟିକେ ଲାଇଟ୍ଟା ଦେଖେଇଥା। ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।